ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଗାଧେଇ ସାରି ଠାକୁର ଘରୁ ଆସି ଚାଲି ଆସିଲି ମୁଁ ଭାତ ବସେଇବା ପାଇଁ ଚୁଲିରେ। ଆଜି ରବିବାର ଥିଲା। ଘରେ ଆମର ଆଜି ହେବ ଦେଶୀ କୁକୁଡ଼ା ଝୋଳ। ତ ସ୍ୱାମୀ ଆଣିଥିଲେ ଦେଶୀ କୁକୁଡ଼ା, ତ ତାକୁ ଟିକେ ଝୋଳ କରିମି। ମୁଁ କହିନି, ଆଗେ ଟିକେ ଚୁଲିରେ ଭାତ ବସେଇ ଦିଏ, ତାପରେ କରିମି। ଆଉ ତ ସେପଟୁ କାମ ସାରି ଆସିଲା ବେଳକୁ ଭାତ ହେଇଯାଇଥିଲା। ତାକୁ ଗାଳି ଦେଲି। ଗାଳି ଦେଇ ସାରିଲା ପରେ ଅଦା ରସୁଣକୁ ଛଡ଼େଇ ଦେଲି। ତାପରେ ଶିଳରେ ବାଟିଦେଲି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା। ଆମର ଘରେ ହେଉଛୁ ଚିକେନ୍ ମସଲା କି ଗରମ ମସଲା କିଛି ସେସବୁ ପଡ଼େନି। ସବୁ ଘରୋଇ ଜିନିଷ ପଡ଼େ। ଲଙ୍କା ଗୁଣ୍ଡ ବି ପଡ଼େନି। ବାଟି ବୁଟା ଦେଇ ସାରିଲି। ତାପରେ ସ୍ୱାମୀ ଗୋଟେ ପପିଆ ତୋଳି ଆଣିଲେ ବାଡ଼ିଆଡ଼ୁ। କହିଲେ, ଦେଶୀ କୁକୁଡ଼ା ଟିକେ ପପିଆ ପକାଅ, ଭାରି ଟେଷ୍ଟି ଲାଗିବ। ସତ କହୁଛି, ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଥରେ ଟ୍ରାଏ କରିବେ। ଦେଶୀ କୁକୁଡ଼ା ଘରେ ପପିଆ ଝୋଳ ପକାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇସବୁ ପକାଇକି ମୁଁ ତରକାରୀ କରିବି। ତ କରେଇ ଗରମ ହେଇଗଲା। ତେଲ ପକାଇ ଦେଇକି ପିଆଜ ପକାଇ ସାରିଛି, ସ୍ୱାମୀ ପହଞ୍ଚିଗଲେ। କହିଲେ, ଛାଡ଼ ଆଉ, ତୁମେ ସବୁଦିନ ରାନ୍ଧୁଛ, ମୁଁ ଆଜି ଟିକେ ରାନ୍ଧିଦିଏ। ମୁଁ କହିଲି, ହଉ, ଭଲ କଥା, ରାନ୍ଧିଦିଅ ଟିକେ, ଆଜି ମୁଁ ଟିକେ ଫ୍ରି ହେଇଯିବି। ଆଉ ସତ କହିବାକୁ ଗଲେ ସାଙ୍ଗମାନେ, ସ୍ୱାମୀଙ୍କ ହାତ ରନ୍ଧା ଭାରି ଟେଷ୍ଟି ଲାଗେ। ଆଉ ସିଏ ରାନ୍ଧିଦେଲେ। ଆଉ ଦେଖିବେ, ଲୁକ୍ଟା କେତେ ସୁନ୍ଦର ହେଇଛି। ସେ ରାନ୍ଧି ସାରିଲା ପରେ ମସଲା ଫସଲା ପକେଇକି ରାନ୍ଧିଦେଲେ। ରାନ୍ଧି ସାରିଲା ପରେ ଆମେ ସମସ୍ତେ ମିଳିମିଶିକି ଖାଇଦେଲୁ ସେଇ ଚୁଲି ପାଖରେ। ମୁଁ କହିନି, କିଏ ଆଉ ଘର ଆଡ଼େ ଖାଉଛୁ? ଚାଲ, ଆଜି ସେଇଠି ବସିକି ଖାଇଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛୁ। ତ ମୁଁ, ମୋ ପୁଅ ଆଉ ମୋ ଦେଉର ଆଉ ସ୍ୱାମୀ ସବୁ ମିଶିକି ଏଇଠି ଖାଇଦେଲୁ। ଆଉ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।